ନମସ୍କାର ବନ୍ଧୁଗଣ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବିଶ୍ୱକପ୍ ଜିତିଲେ ଖୋଲିଦେବେ ସବୁ ପୋଷାକ ବୋଲି କଥା ଦେଇଥିଲେ ଏହି ଅଭିନେତ୍ରୀ। ଜାଣନ୍ତୁ କିଏ? ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଅଭିନେତ୍ରୀ ଏବଂ ମଡେଲ ପୁନମ ପାଣ୍ଡେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଭାରତୀୟ କ୍ରିକେଟ ଫଳରେ ଖୁବ୍ ଲୋକପ୍ରିୟ ହୋଇଥିଲେ। ପୁନମ ପାଣ୍ଡେ 2011 ବିଶ୍ୱକପରେ ଏହା କହି ହଇଚଇ ସୃଷ୍ଟି କରିଥିଲେ ଯେ ଯଦି ଇଣ୍ଡିଆ ଟିମ୍ ଜିତିଗଲା, ତେବେ ସେ ସମ୍ପୂର୍ଣ୍ଣ ବିବସ୍ତ୍ର ହେବେ। ଏହି ବୟାନ ପରେ ପୁନମଙ୍କୁ କେହି ଭୁଲି ପାରି ନାହାନ୍ତି, କିନ୍ତୁ ସେ କହିଥିବା କଥା ରଖିନଥିଲେ। କିନ୍ତୁ ଏବେ 2019ରେ ପୁନମ ଇଣ୍ଡିଆର ପ୍ରତ୍ୟେକ ବିଜୟ ଉପଭୋଗ କରୁଛନ୍ତି। ଇଣ୍ଡିଆ ସେମିଫାଇନାଲ ଯିବା ପରେ ପୁନମ ନିଜର ଏକ ଫଟୋ ସେୟାର କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ପୁନମ ପାଣ୍ଡେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପରେ ଏକ ଭିଡ଼ିଓ ସେୟାର କରିଥିଲେ। ଏଥିରେ ସେ ଅତ୍ୟନ୍ତ ବୋଲ୍ଡ ଏବଂ ବିନ୍ଦାସ ନଜର ଆସିଥିଲେ। ଏହାର ପ୍ରମାଣ ଆପଣଙ୍କୁ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦେଖିବାକୁ ମିଳିବ। ବିଶ୍ୱକପ୍ ଆସିଲେ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବନ୍ଧୁଗଣ, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଆଗାମୀ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।